ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ ବିଳମ୍ବ ହେଉଛି ଲଘୁଚାପ ପାଣିପାଗ ସୂଚନା ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଆଣ୍ଡାମାନ ସାଗର ଅଞ୍ଚଳରେ ଏହା ବାୟୁମଣ୍ଡଳରୁ ଚାରି ଦଶମିକ ପାଞ୍ଚ କିଲୋମିଟର ଯାଏ ସକ୍ରିୟ ରହିଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପର ରୂପ ନେବା ସହ ପରବର୍ତ୍ତୀ ଚବିଶ ଘଣ୍ଟାରେ ଏହା ଓଡ଼ିଶା ଉପକୂଳ ମୁହାଁ ହେବା ଆଶଙ୍କା ରହିଛି ପୂର୍ବରୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ଆକଳନ କରାଯାଉଥିଲା ହେଲେ ଏବେ କିଛି ମଡ଼େଲ୍ ଏହାର ଗତିପଥ ସାମାନ୍ୟ ଦକ୍ଷିଣ ପାର୍ଶ୍ବକୁ ଯାଉଥିବା ଦର୍ଶାଯାଉଛି ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ ଏବଂ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ୟେଲୋ ଆଲର୍ଟ ଜାରି ହୋଇଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହ ସର୍ବଦା ଯୋଡ଼ି ରୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ତା' ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ତେବେ ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରେ ତେବେ ଓଡ଼ିଶାକୁ ଭାରି ବର୍ଷା ହେବାର ସମ୍ଭାବନା ରହିଛି ଅଥବା ଯଦି ଗତିପଥ ବଦଳାଇ ସାମାନ୍ୟ ଦକ୍ଷିଣ ଆଡ଼କୁ ଗତି କରେ ତେବେ ନିକଟରେ ଯାଇଥିବା ବାତ୍ୟା ଗୁଲାପ ପରି ଏହା ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳରେ କିଛି ଜିଲ୍ଲା ହୋଇ ଆନ୍ଧ୍ରମୁହାଁ ହେବ ବୋଲି ପାଣିପାଗ ବିଜ୍ଞାନୀ ମତ ଦେଇଛନ୍ତି ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବା ଯାଏଁ ଅଧିକ ଆକଳନ କରିବା ଅନୁଚିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ସାମୁଦ୍ରିକ ଗତିଶୀଳ ହେବା ତାର ତୀବ୍ରତା ଜଣାପଡ଼ିବ ବାତ୍ୟା ଆଶଙ୍କା ଅପେକ୍ଷାକୃତ କମ୍ ଥିବାବେଳେ ଲଘୁଚାପ ଜନିତ ବର୍ଷାରେ ଉପକୂଳ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି ସେପଟେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ହେବା ପରେ ଏହା ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ ফল চৌদ তারিখ দিন তেরোটি জেলা তথা বালেশ্বর ভদ্রক যাজপুর কেন্দ্রাপড়া কটক জগৎসিংহপুর পুরী খোর্ধা নয়গড় গঞ্জাম গজপতি ময়ূরভঞ্জ ও পাই ঢেকানাড়ি ওয়ার্নিং জারি হয়েছে সেইপরি আসন্তা পনেরো তারিখ দিন ষোল জেলা তথা বালেশ্বর ভদ্রক যাজপুর কেন্দ্রাপড়া কটক জগৎসিংহপুর পুরী খোর্ধা নয়াগড় গঞ্জাম গজপতি কোরাপুট মালকানগি নবরঙ্গপুর রায়গড়া ও পাই কন্ধমালো ওয়ার্নি জারি হয়েছে ତେବେ ସେହିପରି ଆସନ୍ତା ଷୋହଳ ତାରିଖରୁ ବର୍ଷାର ପରିମାଣ ବଢ଼ିବ ବିଶେଷ କରି ଦକ୍ଷିଣ ଉପକୂଳରେ କିଛି ଜିଲ୍ଲା ସମେତ ଉତ୍ତର ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଷୋହଳ ତାରିଖ ଦିନ ସତର ଜିଲ୍ଲାକୁ ୟେଲୋର୍ଣ୍ଣିଂ ମଧ୍ୟ ରହିଛି ତେବେ ବିଶେଷ କରି କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ତେବେ ଏହା ଥିଲା ଆଜିର ପାଣିପାଗର ଖବର ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ